ନମସ୍କାର, ଜୟ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଜି ସମସ୍ତ ଓଡ଼ିଆ ଘରର ବହୁତ ବଡ଼ ପର୍ବ, କାହିଁକିନା ଆଜି ଦିନରେ ସମସ୍ତ ଓଡ଼ିଆ ଘରେ ଟିଭିରେ ଏଇ ପବିତ୍ର ରଥଯାତ୍ରାର ଲାଇଭ୍ ଟେଲିକାଷ୍ଟ ତ ଚାଲିଥିବ। ତ ରଥଯାତ୍ରାର ଏଇଭଳି ପବିତ୍ର ଅବସରରେ ଓଡ଼ିଆ ଘରେ ଡାଲମାଟିଏ ନ ହେବ ସେ କେମିତି ହେବ? ତ ସକାଳୁ ସକାଳୁ ମଗା ହେଇଥିଲା ଡାଲମା ପରିବା। ଧୋଇ ଧାଇ କରି ଡାଲମା ପରିବା କଟା ଯାଇଥିଲା, କାଟିକି ଆରମ୍ଭ ହେଇଯାଇଥିଲା ମସ୍ତ ବଡ଼ ବାଡ଼ିଆ ଡାଲମା। ସ୍ୱାମୀଙ୍କ ହାତରେ ବାଡ଼ିଆ ଡାଲମାର ମଜା କିଛି ଅଲଗା, କାହିଁକିନା ସେ ପୁରା ବନାନ୍ତି ପୁରୀ ସ୍ପେଶିଆଲ ବାଡ଼ିଆ ଡାଲମା। ତ ବାଡ଼ିଆ ଡାଲମା ତ ନିୟମ ଅଛି ହାଣ୍ଡିରେ ବସିବାର, ତ ଲାଗିଯାଇଥିଲା ହାଣ୍ଡିରେ ବାଡ଼ିଆ ଡାଲମା। ଆଉ ମୋର ତ ଏଇନେ କିଛି କ୍ରେଜି ଅଛି ଭଜାର, କାହିଁକିନା ମୋତେ କାହିଁ ଏଇ ଦିନରେ ଭଜା ଖାଇବାକୁ ବଢ଼ିଆ ଲାଗେ। ଆଉ ଡାଲମାର ଛୁଙ୍କ ଆରମ୍ଭ ହେଇଯାଇଥିଲା। ବାଡ଼ିଆ ଡାଲମାର ସାଧା ସିଧା ବିନା ପିଆଜ ରସୁଣର ଛୁଙ୍କ ଘରର ପୁରା ବାସ୍ନାରେ ମହକି ଉଠେ। ବାଡ଼ିଆ ଡାଲମା ତ ରେଡ଼ି ହେଇଗଲା, ସାଙ୍ଗରେ ମୁଁ ବନେଇଥିଲି କାଙ୍କଡ଼ ଭଜା। ଆଉ ଡାଲମା ସହିତ ଅରୁଆ ଅନ୍ନ ଡାଲମା ସହିତ ଟମାଟୋ ଖଟାଟିଏ ନ ହେବ ସେ କେମିତି ହେବ? ତ ଫଟାଫଟ ବନେଇ ଦେଇଥିଲି ଟମାଟୋ ଖଟାଟିଏ, ଟମାଟୋ ଖଟା ବି ରେଡ଼ି। ଆଉ ରୋଷେଇ ସରିବା ପରେ ଗରମ ଗରମ ଅରୁଆ ଅନ୍ନ ଡାଲମା ଖାଇବାର ମଜା ଅଲଗା। ତ ସମସ୍ତେ ମିଶି ଗୋଟିଏ ଥାଳିରେ ବସି ଯାଇଥିଲୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ।